देखो शिखरे आपणଙ୍କୁ स्वागत। आज ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ମୁସଲମାନଙ୍କୁ ସାହି ଇମାମଙ୍କ ନିବେଦନ, ମସଜିଦରେ କରନ୍ତୁ ଇଦ୍ ନମାଜ। ଆଜି ମୁସଲମାନଙ୍କ ପବିତ୍ର ପର୍ବ ଇଦ୍ ଉଲ୍ ଫିତର ବା ଇଦ୍। ଜାମା ମସଜିଦ ସାହି ଇମାମ ସୈୟଦ ଅହମଦ ବୁଖାରୀ ଦେଶର ସବୁ ମସଜିଦ ଇମାମଙ୍କୁ ମସଜିଦ ଭିତରେ ନମାଜ ନିମନ୍ତେ ବ୍ୟବସ୍ଥା କରିବାକୁ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଯେଉଁଠି ମୁସଲମାନ ବସ୍ତି ସବୁ ଅଛି ଓ ନମାଜୀଙ୍କ ସଂଖ୍ୟା ଅଧିକ ସେଠାରେ ମସଜିଦ ବାହାରେ ନମାଜ କରାଯାଇପାରେ। ତେବେ ଏଥିପାଇଁ ବୁଖାରୀ ଏକ ସର୍ତ୍ତ ମଧ୍ୟ ରଖିଛନ୍ତି, ତାହା ହେଉଛି ସେହି ଖୋଲା ସ୍ଥାନ ଉପରେ ଯେପରି କାହାର ଆପତ୍ତି ନଥାଏ। ଏଭଳି ପରିସ୍ଥିତିରେ ସ୍ଥାନୀୟ ପ୍ରଶାସନକୁ ନମାଜରେ ସହାୟତା କରିବାକୁ ବୁଖାରୀ କହିଛନ୍ତି। ନଚେତ୍ ମସଜିଦ ପରିସରରେ ଏକରୁ ଅଧିକ ଜମାତ ଆୟୋଜନ କରି ନମାଜର ବ୍ୟବସ୍ଥା କରାଯାଇପାରେ ବୋଲି କହିଛନ୍ତି। ଅଧିକ ନମାଜୀ ଥିଲେ ଏକାଧିକ ଜମାତ କରାଯାଇପାରେ ବୋଲି ବୁଖାରୀ କହିଛନ୍ତି। ତେବେ ନୂଆ ଜମାତର ଇମାମ ଯେପରି ଅଲଗା ହୋଇଥିବେ। ନମ୍ବର 2, ପ୍ରଚାର ପାଇଁ ଓଡ଼ିଶା ଆସିବେ ସୋନିଆ ଓ ରାହୁଲ ଗାନ୍ଧୀ। ଓଡ଼ିଶାରେ ନିର୍ବାଚନ ପ୍ରଚାର ପାଇଁ କଂଗ୍ରେସର ଦୁଇ ହେଭିୱେଟ୍ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ। ବିଶେଷ କରି କୋରାପୁଟ ଲୋକସଭା ନିର୍ବାଚନ ପାଇଁ ଉଭୟ ଆସିବେ। ଏନେଇ କାଲି କୋରାପୁଟର କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ସୂଚନା ଦେଇଛନ୍ତି। କାଲି କୋରାପୁଟ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଥିଲା। ଏହାପରେ ସାଂସଦ ସପ୍ତଗିରି ଉଲାକା ଗଣମାଧ୍ୟମକୁ ଷ୍ଟାର ପ୍ରଚାରକଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମେ ପ୍ରଥମ ସପ୍ତାହରେ ସୋନିଆ ରାହୁଲଙ୍କ ସହ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଓଡ଼ିଶା ଗସ୍ତ କରିବେ। ମେ 13ରେ ଓଡ଼ିଶାରେ 4 ଲୋକସଭା ଓ 28 ବିଧାନସଭା ଆସନ ପାଇଁ ଭୋଟ ପଡ଼ିବ। ତେଣୁ କୋରାପୁଟ ଗସ୍ତରେ ଆସି ପ୍ରଚାର କରିବେ ସୋନିଆ ଗାନ୍ଧୀ। ସେହିପରି ରାୟଗଡ଼ରେ ପ୍ରଚାର କରିବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ନମ୍ବର 3, କଡ଼ା ସୁରକ୍ଷା ବଳୟ ଭିତରେ ଷ୍ଟ୍ରଙ୍ଗ ରୁମ୍କୁ ପହଞ୍ଚିଲା ଇଭିଏମ୍। ପାଖେଇ ଆସୁଛି ନିର୍ବାଚନ। ମେ 13ରୁ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ମତଦାନ ଆରମ୍ଭ ହେବ। ନିର୍ବାଚନ ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍କୁ ଆସିଛି ଇଭିଏମ୍। କଡ଼ା ସୁରକ୍ଷା ବଳୟରେ ଖୋର୍ଦ୍ଧାସ୍ଥିତ ପଣ୍ୟଗାରରୁ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଆସିଛି ଇଭିଏମ୍। ଜଟଣୀ, ଜୟଦେବ, ଭୁବନେଶ୍ୱର, ଏକାମ୍ର, ମଧ୍ୟ ଉତ୍ତର ପାଇଁ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଇଭିଏମ୍ ରହିବ। 5ଟି ଫ୍ଲୋରରେ 5ଟି ଷ୍ଟ୍ରଙ୍ଗ ରୁମ୍ ରହିଛି। 111, 112, 113, 114 ଓ 115 ନିର୍ବାଚନ ମଣ୍ଡଳୀର 1907 ବୁଥ୍ ପାଇଁ ଇଭିଏମ୍ ଭିଭିପ୍ୟାଟ୍ ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରହିବ। 5ଟି ଫ୍ଲୋରରେ ଗୋଟିଏ ବିଧାନସଭା ଓ ନିର୍ବାଚନ ମଣ୍ଡଳୀର ଉଭୟ ଲୋକସଭା ଓ ବିଧାନସଭା ଲାଗି ଇଭିଏମ୍ ରହିବା ବ୍ୟବସ୍ଥା ହୋଇଛି। ମୋଟ 2332ଟି ଇଭିଏମ୍ ଆସିଛି। ଏହା ବାଦ 25% ଇଭିଏମ୍ ସଂରକ୍ଷିତ ରହିବ। ନମ୍ବର 4, ORHDC ଦୁର୍ନୀତି ମାମଲା, ମୋକିମଙ୍କୁ ଲାଗିଲା ହାଇକୋର୍ଟଙ୍କ ଝଟକା। ORHDC ଦୁର୍ନୀତି ମାମଲାରେ ମହମ୍ମଦ ମୋକିମଙ୍କୁ ଲାଗିଲା ହାଇକୋର୍ଟଙ୍କ ଝଟକା। ଦୁର୍ନୀତି ମାମଲାରେ ମୋକିମଙ୍କୁ 3 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ। ଏହି ମାମଲାରେ ମୋକିମ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ବେଳେ ତାଙ୍କ ଆବେଦନକୁ ଖାରଜ କରି ନିମ୍ନ ଅଦାଲତଙ୍କ ରାୟକୁ କାଏମ ରଖିଛନ୍ତି ହାଇକୋର୍ଟ। ମୋକିମଙ୍କ ସହିତ ପୂର୍ବତନ IAS ଅଫିସର ବିନୋଦ କୁମାର, କମ୍ପାନୀ ସେକ୍ରେଟାରୀ ସ୍ୱସ୍ତି ରଞ୍ଜନ ମହାନ୍ତି ଓ ମେଟ୍ରୋ ବିଲ୍ଡର୍ସର ନିର୍ଦ୍ଦେଶକ ପୀୟୁଷ ମହାନ୍ତିଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ସେମାନଙ୍କୁ ଜେଲ୍ ଦଣ୍ଡ ସହ ସମସ୍ତଙ୍କ ଉପରେ 50,000 ଟଙ୍କା ଲେଖାଏଁ ଜରିମାନା ଲଗାଇଥିଲେ କୋର୍ଟ। ଜରିମାନା ଅନାଦାୟ ହେଲେ ସେମାନେ ଅଧିକ 6 ମାସ ଜେଲ୍ରେ ରହିବେ ବୋଲି କୋର୍ଟ ତାଙ୍କ ରାୟରେ କହିଥିଲେ। ପାଣିପାଗ ସୂଚନା, ଆସନ୍ତା 13ରୁ ବଢ଼ିବ ପାରଦ, 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। କାଳବୈଶାଖୀର ପ୍ରଭାବ ତାତିରେ ବ୍ରେକ୍ ଲଗାଇଥିଲା, ହେଲେ ଆଗକୁ ପାଗ ପୁଣି ବଦଳିବ, ଫେରିବ ତାତି ଆଉ ଗୁଡ଼ୁଗୁଡ଼ି। ଗ୍ରୀଷ୍ମ ପ୍ରବାହ ବି ବହିବ। ଆସନ୍ତା 13 ତାରିଖରୁ ରାଜ୍ୟରେ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିଭଳି 16ରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିପାରେ ବୋଲି ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି 13 ତାରିଖ ପରଠାରୁ ରାଜ୍ୟକୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ ବଢ଼ିବ। ଶୁଷ୍କ ବାୟୁ ପ୍ରବାହ ବଢ଼ିବା ଯୋଗୁଁ ଏହା ପ୍ରଭାବରେ ଦିନ ତାପମାତ୍ରା ବି ବଢ଼ିବ। ଆଭ୍ୟନ୍ତରୀଣ ତଥା ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ ବୋଲି ଆକଳନ କରାଯାଇଛି। 12 ତାରିଖରେ କେବଳ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ତାତି ବଢ଼ିବ। 13ରୁ ସମ୍ପୂର୍ଣ୍ଣ ରାଜ୍ୟରେ ତାପମାତ୍ରା ବୃଦ୍ଧିର ପ୍ରଭାବ ଦେଖିବାକୁ ମିଳିବ। ନମ୍ବର 6, କେଜରିୱାଲଙ୍କ ଜରୁରୀ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ କାଲି ସୁପ୍ରିମକୋର୍ଟରେ ବି ନିରାଶ ହେବାକୁ ପଡ଼ିଛି। ହାଇକୋର୍ଟ କେଜରିୱାଲଙ୍କ ଗିରଫକୁ ବୈଧ ଦର୍ଶାଇବା ପରେ ଏହାକୁ ଚ୍ୟାଲେଞ୍ଜ କରି କେଜରିୱାଲ କାଲି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ତେବେ ଏହି ଆବେଦନର ଜରୁରୀ ଶୁଣାଣି କରିବାକୁ କୋର୍ଟ ମନା କରିଦେଇଛନ୍ତି। ଏଭଳି ପରିସ୍ଥିତିରେ କେଜରିୱାଲଙ୍କ ଆବେଦନର ଶୁଣାଣି ସୋମବାର ସୁପ୍ରିମକୋର୍ଟରେ ହେବ। ଅରବିନ୍ଦ କେଜରିୱାଲଙ୍କ ଓକିଲ ତଥା ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଘଭି ବୁଧବାର ସକାଳେ ପ୍ରଧାନ ବିଚାରପତି DY ଚନ୍ଦ୍ରଚୂଡ଼ଙ୍କ ନିକଟରେ ଏହି ପ୍ରସଙ୍ଗ ଉଠାଇ ତୁରନ୍ତ ଶୁଣାଣି କରିବାକୁ ନିବେଦନ କରିଥିଲେ। ତେବେ ସେହି ସମୟରେ ପ୍ରଧାନ ବିଚାରପତି କାଲି ଶୁଣାଣି ପାଇଁ ଅନୁମତି ମିଳିବ କି ନାହିଁ ସେ ନେଇ କିଛି କହିନଥିଲେ। ପରବର୍ତ୍ତୀ ସମୟରେ ଏ ବାବଦରେ ଏକ ଇମେଲ ପଠାଇବା ପାଇଁ କୁହାଯାଇଥିଲା।
ଏବଂ ଇମେଲର ତର୍ଜମା ଉପରେ ନିଷ୍ପତ୍ତି ଜଣାଇ ଦିଆଯିବ ବୋଲି କୋର୍ଟ ସିଂଘଭିଙ୍କୁ କହିଥିଲେ। ନମ୍ବର 7 ଚୀନ ସହ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ କିନ୍ତୁ ବିବାଦର ସମାଧାନ ଜରୁରୀ କହିଲେ ମୋଦି। ଚୀନ ସହ ସୁସମ୍ପର୍କ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ଓ ଭାରତ ମଧ୍ୟରେ ସ୍ଥାୟୀ ସମ୍ପର୍କ କେବଳ ଦୁଇ ଦେଶ ପାଇଁ ନୁହେଁ ବରଂ ପୁରା ବିଶ୍ୱ ପାଇଁ ଜରୁରୀ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଭାରତ ଚୀନ ମଧ୍ୟରେ ଚାଲିଥିବା ସୀମା ବିବାଦର ତୁରନ୍ତ ସମାଧାନ ହେବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୋଦି କହିଛନ୍ତି ଭାରତ ପାଇଁ ଚୀନ ସହ ସୁସମ୍ପର୍କ ଜରୁରୀ ଓ ଗୁରୁତ୍ୱପୂର୍ଣ୍ଣ। ମୋ ମତରେ ଆମେ ସୀମାକୁ ନେଇ ଦୀର୍ଘଦିନ ଧରି ଚାଲିଥିବା ସମସ୍ୟାର ସମାଧାନ ହେବା ଉଚିତ। ଫଳରେ ଆମର ଦ୍ୱିପାକ୍ଷିକ ଆଲୋଚନାରେ ହେଉଥିବା ଅସମାନତା ହେବ ନାହିଁ। ନମ୍ବର 8 ସୈନିକ ସ୍କୁଲକୁ ଘରୋଇକରଣ ନିଷ୍ପତ୍ତି ପ୍ରତ୍ୟାହାର ହେଉ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବୁଧବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକ ଚିଠି ଲେଖିଛନ୍ତି ଯେଉଁଥିରେ ଖଡ଼ଗେ ସୈନିକ ସ୍କୁଲର ଘରୋଇକରଣ ସମ୍ବନ୍ଧୀୟ ପଦକ୍ଷେପକୁ ପ୍ରତ୍ୟାହାର କରିବା ତଥା ଏହି ନୀତିକୁ ରଦ୍ଦ କରାଯାଉ। ସେ ଦାବି କରିଛନ୍ତି ଯେ ସଶସ୍ତ୍ର ବଳ ଏବଂ ଏହା ସହ ଜଡ଼ିତ ସଂସ୍ଥାଙ୍କୁ ସବୁବେଳେ ରାଜନୈତିକ ବିଚାରଧାରାରୁ ଦୂରେଇ ରଖାଯାଇଛି କିନ୍ତୁ ଏବେ ଏହାକୁ ବଦଳାଇବାକୁ ଚେଷ୍ଟା କରାଯାଉଛି। ଖଡ଼ଗେ ରାଷ୍ଟ୍ରପତିଙ୍କୁ ଆର୍ଟିଆଇ ତଥ୍ୟ ଆଧାରରେ ଏକ ଯାଞ୍ଚ ରିପୋର୍ଟ ଦେଇଛନ୍ତି ଯେଉଁଥିରେ କୁହାଯାଇଛି ଯେ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ନୂଆ ପିପିପି ମଡେଲର ଉପଯୋଗ କରି ସୈନିକ ସ୍କୁଲର ଘରୋଇକରଣ କରାଯାଉଛି। ସେ କହିଛନ୍ତି 62% ସ୍କୁଲର ସ୍ୱାମିତ୍ୱ ବିଜେପି ଆର୍ଏସ୍ଏସ୍ ନେତାଙ୍କ ପାଖରେ ରହିଛି। ନମ୍ବର 9 ସନ୍ଦେଶଖାଲି ଯୌନ ନିର୍ଯାତନା ମାମଲାର ତଦନ୍ତ କରିବ ସିବିଆଇ। ପଶ୍ଚିମବଙ୍ଗର ବହୁଚର୍ଚ୍ଚିତ ସନ୍ଦେଶଖାଲି ମାମଲାର ଏବେ ତଦନ୍ତ କରିବ ସିବିଆଇ। ସନ୍ଦେଶଖାଲିର ଦୁଷ୍କର୍ମ ଯୌନ ନିର୍ଯାତନା ଓ ଜମି ହଡପ ମାମଲାର ସିବିଆଇକୁ ତଦନ୍ତ କରିବାକୁ କଲିକତା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବୁଧବାର ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି ଲୋକସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗର ସନ୍ଦେଶଖାଲିରେ ଜୋର ଜବରଦସ୍ତି ବଟି ଆଦାୟ ଜମି ହଡପ ଓ ଯୌନ ଉତ୍ପୀଡ଼ନ ମାମଲାର ତଦନ୍ତ ସିବିଆଇ କରିବ। ନମ୍ବର 10 ପ୍ରାର୍ଥୀଙ୍କ ଦଶମ ତାଲିକା ଜାରି କଲା ବିଜେପି। ଲୋକସଭା ନିର୍ବାଚନ 2024 ପାଇଁ ବିଜେପି ନିଜ ପ୍ରାର୍ଥୀଙ୍କ ଦଶମ ତାଲିକା ଜାରି କରିଛି। ଏହି ଲିଷ୍ଟରେ 9 ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ବିଜେପିର ଦଶମ ସୂଚୀରେ ୟୁପି ସମେତ 3 ରାଜ୍ୟ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ବିଜେପି ପ୍ରାର୍ଥୀଙ୍କ ନୂଆ ତାଲିକାରେ ପୁରୁଣା ଚେହେରାକୁ ବାଦ ଦେଇଛି। 9 ଆସନ ମଧ୍ୟରୁ 8ରେ ନୂଆ ଚେହେରାଙ୍କୁ ପ୍ରାର୍ଥୀ କରିଛି। ଉତ୍ତରପ୍ରଦେଶ ପାଇଁ ଜାରି ସମସ୍ତ 7 ଆସନରେ ନୂଆ ଚେହେରା ଦେଇଛି ଦଳ। ବଡ଼ିଆରୁ ବର୍ତ୍ତମାନର ସାଂସଦ ବୀରେନ୍ଦ୍ର ସିଂ ମସ୍ତ ଏବଂ ଚଣ୍ଡିଗଡ଼ ସାଂସଦ କିରଣ ଖେରଙ୍କ ଟିକେଟ କଟିଛି। ନମ୍ବର 11 ଆଉ ଟାଟୁ କରିପାରିବେନି ପୋଲିସ କର୍ମଚାରୀ 15 ଦିନ ଭିତରେ ଲିଭେଇବାକୁ ନିର୍ଦ୍ଦେଶ। ଏଣିକି ଦେହରେ ଆଉ ଟାଟୁ କରିବେନି ପୋଲିସ ଅଧିକାରୀ। ଟାଟୁଙ୍କୁ ନେଇ ଆସିଲା ନୂଆ ଗାଇଡଲାଇନ। ଦେହ ମୁହଁ ଓ ହାତରେ ଟାଟୁ କରିପାରିବେନି ସୁରକ୍ଷା ବାହିନୀ ଓ ପୋଲିସ କର୍ମଚାରୀ। ଯେଉଁମାନେ ଏହି ଟାଟୁ କରିଛନ୍ତି 15 ଦିନ ଭିତରେ ଲିଭେଇବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ସୁରକ୍ଷା ବାହିନୀ ଓ କମିଶନରେଟ୍ ପୋଲିସକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଡିସିପି କହିଛନ୍ତି ଯେ ଶରୀରରେ ଟାଟୁ କରିବା ଦ୍ୱାରା ଓଡ଼ିଶା ପୋଲିସର ସମ୍ମାନହାନି ହେଉଛି। ଯଦି ଟାଟୁ ଲିଭା ନଯାଏ ତେବେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶୃଙ୍ଖଳିତ ବିଭାଗରେ ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏଭଳି ନିର୍ଦ୍ଦେଶନାମା ଜାରି କରିଛି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ। ନମ୍ବର 12 ଶ୍ରୀ ରାମନବମୀ ପାଳନ ଶୋଭାଯାତ୍ରାକୁ 21ଟି ସର୍ତ୍ତ ସହ ମିଳିଲା ଅନୁମତି। ଜୟପୁରରେ ଗତବର୍ଷ ପବିତ୍ର ଶ୍ରୀ ରାମନବମୀରେ ସହରରେ ବିରାଟ ଶୋଭାଯାତ୍ରା କରାଯିବା ସହ ସହରର ଭଗବମୟ ରଙ୍ଗରେ ଶ୍ରୀ ରାମମୟ ହୋଇପଡ଼ିଥିଲା। ଅଯୋଧ୍ୟାରେ ଶ୍ରୀ ରାମ ମନ୍ଦିର ପ୍ରତିଷ୍ଠା ପରେ ଆସନ୍ତା 17 ତାରିଖ ଶ୍ରୀ ରାମନବମୀ ଦିନ ପ୍ରଥମ ଶୋଭାଯାତ୍ରା ସମାରୋହର ସହ ପାଳନ କରିବାକୁ ଶ୍ରୀ ରାମନବମୀ ପାଳନ ସମିତି ପ୍ରସ୍ତୁତି ଆରମ୍ଭ କରିଥିଲେ। ଏହି କ୍ରମରେ ପ୍ରଶାସନିକ ଅନୁମତି ପାଇଁ ଆବେଦନ କରିଥିଲେ। ଗତ 4 ତାରିଖ ବୈଠକରେ ପ୍ରଶାସନ ପକ୍ଷରୁ ଶୋଭାଯାତ୍ରାର ସମୟକୁ କାଟଛାଣ୍ଟ କରିବା ଏବଂ ଦିନରେ କରିବାକୁ କହିଥିଲେ। ଏଥିରେ ଆୟୋଜକ ରାଜି ହୋଇନଥିଲେ। ଶେଷରେ କାଲି ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା 21ଟି ସର୍ତ୍ତ ସହ ଅନୁମତି ଦେଇଛନ୍ତି। ନମ୍ବର 13 ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଲେ ବୀରପ୍ପା ମୋଇଲି। ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଲେ ବରିଷ୍ଠ କଂଗ୍ରେସ ନେତା ବୀରପ୍ପା ମୋଇଲି। କର୍ଣ୍ଣାଟକର ଚିକ୍ବାଲାପୁର ଲୋକସଭା ଆସନରୁ ଟିକେଟ ଆଶାଇଥିବା ମୋଇଲି ଶେଷରେ ନିରାଶ ହେବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି। ଚିକ୍ବାଲାପୁର ଆସନ ନିମନ୍ତେ ଟିକେଟ ରେସ୍ରେ ଥିଲେ ଭେଟରାନ କଂଗ୍ରେସ ଲିଡର ବୀରପ୍ପା ମୋଇଲି। ମାତ୍ର କଂଗ୍ରେସ ଦଳ ତାଙ୍କୁ ନିରାଶ କରି ରକ୍ଷା ରମେୟାକୁ ଧରାଇଥିଲା ଟିକେଟ। ଏଥିରେ ଭାଙ୍ଗି ପଡ଼ିଥିବା ମୋଇଲି ଆଉ ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିଛନ୍ତି। ମାତ୍ର ଜଣେ ସାଧାରଣ କଂଗ୍ରେସ କର୍ମୀ ହିସାବରେ ରମେୟାଙ୍କ ନିମନ୍ତେ ପ୍ରଚାର କରିବେ ବୋଲି ସେ ଘୋଷଣା କରିଛନ୍ତି। ନମ୍ବର 14 ରାମଦେବଙ୍କ କ୍ଷମା ପ୍ରାର୍ଥନାକୁ ଅଗ୍ରାହ୍ୟ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ କହିଲେ ସୁପ୍ରିମକୋର୍ଟ। କାଲି ସୁପ୍ରିମକୋର୍ଟରେ ପତଞ୍ଜଳି ଆୟୁର୍ବେଦର ବିଭ୍ରାନ୍ତିକର ବିଜ୍ଞାପନ ସମ୍ପର୍କରେ ଶୁଣାଣି ହୋଇଛି। ଏନେଇ କୋର୍ଟରେ ହାଜର ହୋଇଥିଲେ ଯୋଗଗୁରୁ ରାମଦେବ ବାବା ଓ ପତଞ୍ଜଳିର ମ୍ୟାନେଜିଂ ଡାଇରେକ୍ଟର ଆଚାର୍ଯ୍ୟ ବାଳକୃଷ୍ଣ।
काली ଏହି ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ ବିଚାରପତି ହିମା କୋହଲି ଓ ଏ ଅମାନୁଲ୍ଲା ଖଣ୍ଡପୀଠ। ଏହା ପୂର୍ବରୁ କୋର୍ଟଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିସାରିଛନ୍ତି ଉଭୟ ରାମଦେବ ଓ ବାଳକୃଷ୍ଣ। ମାତ୍ର ଏହାକୁ ଗ୍ରହଣ ନ କରି ଉଭୟଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାରେ ବିଚାରପତି କହିଛନ୍ତି ଯେ ଆମ ଆଦେଶକୁ 3 ଥର ଅଣଦେଖା କରିଛନ୍ତି। ଏହାର ପରିଣାମ ଏମାନଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ଆମେ ଉଭୟଙ୍କ କ୍ଷମାକୁ ଗ୍ରହଣ କରିବୁ ନାହିଁ। ନମ୍ବର 15 ଓଡ଼ିଶା ପାଇଁ 59 ଜଣିଆ ପ୍ରଚାର କମିଟି ତାଲିକା ଜାରି କଲା କଂଗ୍ରେସ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରତ୍ୟେକ ଦଳ ନିଜ ନିଜର ଅଣ୍ଟା ଭିଡ଼ିବା ଆରମ୍ଭ କଲେଣି। କାଲି ବିଜେଡି 38 ଜଣିଆ କମିଟି ଗଠନ କରିଥିବା ବେଳେ କଂଗ୍ରେସ ତାର ପ୍ରଚାର କମିଟି ତାଲିକା ପ୍ରକାଶ କରିଛି। ଏଥିରେ 59 ଜଣଙ୍କ ନାମ ରହିଛି। ଉକ୍ତ କମିଟିରେ ଭକ୍ତଚରଣ ଦାସ ଅଧ୍ୟକ୍ଷ ଥିବା ବେଳେ ନବଜ୍ୟୋତି ପଟ୍ଟନାୟକ ଉପାଧ୍ୟକ୍ଷ ଅଛନ୍ତି। ଏହି କମିଟିରେ ଶରଦ ପଟ୍ଟନାୟକ, ନରସିଂହ ମିଶ୍ର, କେପି ସିଂହଦେଓ, ନିରଞ୍ଜନ ପଟ୍ଟନାୟକ, କାହ୍ନୁ ଲେଙ୍କା, ଶ୍ରୀକାନ୍ତ ଜେନା, ଗିରିଧର ଗମାଙ୍ଗ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ପଞ୍ଚନନ କାନୁନଗୋ, ବିଜୟ ପଟ୍ଟନାୟକ ରହିଛନ୍ତି ସଦସ୍ୟ। ନମ୍ବର 16 ଇତିହାସ ରଚିଲା ଇଣ୍ଡିଗୋ। ମାର୍କେଟ କ୍ୟାପ୍ ମାମଲାରେ ହେଲା ଦୁନିଆର ତୃତୀୟ ସବୁଠୁ ବଡ଼ ଏୟାରଲାଇନ୍। ଇଣ୍ଡିଗୋ ଦୁନିଆର ତୃତୀୟ ସବୁଠୁ ବଡ଼ ଏୟାରଲାଇନ୍ କମ୍ପାନୀ ହୋଇଛି। ମାର୍କେଟ କ୍ୟାପ୍ ମାମଲାରେ ଏହା ସାଉଥୱେଷ୍ଟ ଏୟାରଲାଇନ୍ସକୁ ପଛରେ ପକାଇଛି। ଇଣ୍ଡିଗୋ ଏୟାରଲାଇନ୍ସର ମାର୍କେଟ କ୍ୟାପ୍ $17.6 ବିଲିୟନ ହୋଇଛି। ଅନ୍ୟପଟେ ସାଉଥୱେଷ୍ଟ ଏୟାରଲାଇନ୍ସର ଏମ୍କ୍ୟାପ୍ $17.3 ବିଲିୟନରେ ରହିଛି। ଉଲ୍ଲେଖଯୋଗ୍ୟ ଯେ ଡେଲ୍ଟା ଏୟାରଲାଇନ୍ସ $30.4 ବିଲିୟନ ମାର୍କେଟ କ୍ୟାପ୍ ସହ ପ୍ରଥମ ସ୍ଥାନରେ ରହିଛି। ଏହାପରେ ରୟାନ ଏୟାରଲାଇନ୍ସ $26.5 ବିଲିୟନ ମାର୍କେଟ କ୍ୟାପ୍ ସହ ସୂଚୀର ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 17 ଗାଜାରେ ଭୁଲ କରୁଛନ୍ତି ନେତାନ୍ୟାହୁ। ଇସ୍ରାଏଲ ପିଏମ୍ଙ୍କୁ ଚେତେଇଲେ ବାଇଡେନ୍। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ପୁଣି ଥରେ ଚେତେଇଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଦ୍ୱିତୀୟବାର ଚେତେଇ ସେ କହିଛନ୍ତି ଗାଜାରେ ବହୁତ ବଡ଼ ଭୁଲ କରୁଛନ୍ତି ନେତାନ୍ୟାହୁ। ବାଇଡେନ୍ ଯଥାଶୀଘ୍ର ଅସ୍ତ୍ରବିରତି ପାଇଁ ନେତାନ୍ୟାହୁଙ୍କୁ ନିବେଦନ କରିଥିଲେ। ଗାଜାରେ ସମ୍ପୂର୍ଣ୍ଣ ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ବାଇଡେନ୍ ନିବେଦନ କରୁନାହାନ୍ତି। ବରଂ ସେ କହିଛନ୍ତି ଯେ ମୁଁ କେବଳ ଇସ୍ରାଏଲୀୟମାନଙ୍କୁ ଆସନ୍ତା 6-8 ସପ୍ତାହ ପାଇଁ ଯୁଦ୍ଧରେ ବିରାମ ଲଗାଇବାକୁ ଚାହୁଁଛି, ଯାହାଦ୍ୱାରା ଗାଜାକୁ ଖାଦ୍ୟ ଏବଂ ଔଷଧ ଯୋଗାଇ ଦିଆଯାଇପାରିବ। ତୁରନ୍ତ ଅସ୍ତ୍ରବିରତି ଉଲ୍ଲଂଘନ ସମ୍ପର୍କରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଦ୍ୱାରା ଏକ ସଂକଳ୍ପ ପାରିତ ହୋଇଛି। କିନ୍ତୁ ଏହା ସତ୍ତ୍ୱେ ନେତାନ୍ୟାହୁ ତାଙ୍କର ନିଷ୍ପତ୍ତି ପରିବର୍ତ୍ତନ କରୁନାହାନ୍ତି। ବାଇଡେନ୍ କହିଛନ୍ତି ମୁଁ ଭାବୁଛି ସେ ଯାହା କରୁଛନ୍ତି ତାହା ଭୁଲ ଅଟେ। ନମ୍ବର 18 ସର୍ବନିମ୍ନ ସ୍ତରକୁ ଖସିଲା ୟୁପିଆଇରେ ପେଟିଏମ୍ର ମାର୍କେଟ ସେୟାର। ନିକଟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ନିୟମ ଉଲ୍ଲଂଘନ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲା, ଯାହାର କମ୍ପାନୀ ଉପରେ ପଡ଼ିଛି ଗୁରୁତର ପ୍ରଭାବ। ଏବେ ପୁଣି କମ୍ପାନୀ ପାଇଁ ଅସୁବିଧା ବଢ଼ିଛି, ଯାହା ସ୍ପଷ୍ଟ ହେଉଛି ନିକଟରେ ଆସିଥିବା ତଥ୍ୟରୁ। ଜଣାପଡ଼ିଛି ଯେ ୟୁପିଆଇ ମାର୍କେଟରେ ପେଟିଏମ୍ର ସେୟାର ହ୍ରାସ ପାଇଛି। ଅର୍ଥାତ୍ ଲୋକେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ପାଇଁ ପେଟିଏମ୍କୁ ପୂର୍ବ ଭଳି ବ୍ୟବହାର କରୁନାହାନ୍ତି। ଭାରତୀୟ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଏନ୍ପିସିଆଇର ତଥ୍ୟ ଅନୁଯାୟୀ ଫିନ୍ଟେକ୍ରେ ଏକଦା ଅଗ୍ରଣୀ କମ୍ପାନୀଙ୍କ ମଧ୍ୟରୁ ଗୋଟିଏ ଥିବା ପେଟିଏମ୍ ଏବଂ ଆପ୍ର ମୂଳ କମ୍ପାନୀ 197 କମ୍ୟୁନିକେସନ୍ ଲିମିଟେଡ୍ର ୟୁପିଆଇରେ ମାର୍କେଟ ସେୟାର ହ୍ରାସ ପାଇଛି। ଏହି ସେୟାର ମାର୍ଚ୍ଚରେ 9%କୁ ଖସିଛି। ନମ୍ବର 19 ଭାରତୀୟ ବିମାନ ଉଦ୍ୟୋଗରେ ସିରିୟସ୍ ଇଣ୍ଡିଆ ଏୟାରଲାଇନ୍ସର ଏଣ୍ଟ୍ରି। ଭାରତୀୟ ବିମାନ ଉଦ୍ୟୋଗରେ ପାଦ ଥାପିଲା ସିରିୟସ୍ ଇଣ୍ଡିଆ ଏୟାରଲାଇନ୍ସ। ତେବେ କମ୍ପାନୀ ମୁଖ୍ୟତଃ ଏୟାର ଚାର୍ଟାର୍ଡ ବ୍ୟବସାୟରେ ଏଣ୍ଟ୍ରି କରିଛି। ମଙ୍ଗଳବାର ଜାରି ଏକ ବିଜ୍ଞପ୍ତି ଅନୁଯାୟୀ ସିରିୟସ୍ ଇଣ୍ଡିଆ ଏୟାରଲାଇନ୍ସ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ପ୍ରାୟ 1 ଡଜନରୁ ଅଧିକ ଟପ୍ 9 ସିଟ୍ରୁ 100 ସିଟ୍ ଚାର୍ଟାର୍ଡ ଏୟାରକ୍ରାଫ୍ଟ ଯୋଡ଼ି କ୍ଷମତା ବିସ୍ତାର କରିବା ନେଇ ଲକ୍ଷ୍ୟ ରଖିଛି। ସୂଚନାଯୋଗ୍ୟ ଏହି ବିମାନ ଚଳାଚଳ ପାଇଁ ସିରିୟସ୍ ଇଣ୍ଡିଆ ଏୟାରଲାଇନ୍ସ ଦୁବାଇ ସ୍ଥିତ ଟ୍ରାନ୍ସ ୱାର୍ଲ୍ଡ ଗ୍ରୁପ ଏରାୱତ ଏଭିଏସନ୍ ସହ ପାର୍ଟନରସିପ୍ କରିଛି। ନମ୍ବର 20 ଆପ୍ରେ କମ୍ପନ, ଇସ୍ତଫା ଦେଲେ ମନ୍ତ୍ରୀ ରାଜକୁମାର ଆନନ୍ଦ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜେଲ୍ ଯିବା ପରେ ଆମ୍ ଆଦମୀ ପାର୍ଟିରେ ସବୁକିଛି ଠିକ୍ ନାହିଁ। ଦିଲ୍ଲୀ ସରକାରର ମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ରାଜକୁମାର ଆନନ୍ଦ ମନ୍ତ୍ରୀ ପଦ ଛାଡ଼ିଛନ୍ତି। କେବଳ ସେତିକି ନୁହେଁ, ସେ ଦଳର ସଦସ୍ୟତାରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ରାଜକୁମାର ଆନନ୍ଦ ଅରବିନ୍ଦ କେଜରିୱାଲ ସରକାରରେ ସାମାଜିକ କଲ୍ୟାଣ ମନ୍ତ୍ରଣାଳୟର ଦାୟିତ୍ୱ ତୁଲାଉଥିଲେ। ନମ୍ବର 21 ୟୁକ୍ରେନକୁ 5000 AK-47 ରାଇଫେଲ ପଠାଇଲା ଆମେରିକା। ରୁଷ ବିପକ୍ଷ ଲଢ଼େଇରେ ୟୁକ୍ରେନକୁ ସହାୟତା କରିବା ନିମନ୍ତେ ଆମେରିକା 5000 AK-47 ରାଇଫଲ୍ସ ପଠାଇଛି। ଏଥିରେ ମେସିନ୍ ଗନ୍, ସ୍ନାଇପର ରାଇଫଲ, RPG-7 ଲଞ୍ଚର ଓ 5 ଲକ୍ଷରୁ ଅଧିକ ଗୁଳି ରହିଛି। ୟୁକ୍ରେନ ଏବେ ଏହି ଯୁଦ୍ଧରେ ଦୁର୍ବଳ ପଡ଼ି ଆସୁଥିବା ବେଳେ ଆମେରିକା ସହାୟତା ସେମାନଙ୍କୁ ନୂତନ ବଳ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ରୁଷର ବନ୍ଧୁ ଦେଶ ଇରାନର ଏଲିଟ୍ ଫୋର୍ସ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଏହି ସବୁ ଅସ୍ତ୍ରକୁ ଆମେରିକା ଜବତ କରିଥିଲା। 1 ଡିସେମ୍ବର 2023ରେ ଆମେରିକା ସରକାର ନ୍ୟାୟ ବିଭାଗ ଦ୍ୱାରା ଏହାର ମାଲିକାନା ହକ୍ ପାଇଥିଲା।
22 ମେ 2021 15 ଫେବୃଆରୀ 2023 ମଧ୍ୟରେ 4ଟି ଭିନ୍ନ ଭିନ୍ନ ଜାହାଜରୁ ଆମେରିକା ସେଣ୍ଟ୍ରାଲ କମାଣ୍ଡ ଓ ନୌସେନା ମିଳିତ ଭାବେ ଏହାକୁ ଉଦ୍ଧାର କରିଥିଲେ। ନମ୍ବର 22 ଚଳନ୍ତା କାର ଉପରେ ଇସ୍ରାଏଲ କଲା ଏୟାର ଷ୍ଟ୍ରାଇକ୍, ହମାସ ମୁଖ୍ୟଙ୍କ ପରିବାର ଶେଷ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଗତ ବର୍ଷରୁ ଯୁଦ୍ଧ ଜାରି ରହିଛି। 2023 ଅକ୍ଟୋବର 7ରୁ ହମାସ ଦ୍ୱାରା ଆକ୍ରମଣରେ ଇସ୍ରାଏଲର ବହୁ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଇସ୍ରାଏଲ ପ୍ରତିଶୋଧ ନେବା ପାଇଁ ପାଲଟା ଆକ୍ରମଣ କରିଥିଲା, ଯାହା ଏବେ ବି ଜାରି ରହିଛି। ଏହାରି ଭିତରେ ଖବର ଆସୁଛି ଯେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ହମାସର ଶୀର୍ଷ ଲିଡର ଇସମାଇଲ ହାନିୟେର 3 ପୁଅଙ୍କ ମୃତ୍ୟୁ ହୋଇଛି। ଏହା ସହ 2 ନାତିଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଇସ୍ରାଏଲ ପ୍ରତିଶୋଧ ନେବା ପାଇଁ ତାଙ୍କର 3 ପୁଅଙ୍କୁ ହତ୍ୟା କରିଥିବା ହମାସ ନେତା ହାନିଏ ଅଭିଯୋଗ କରିଛନ୍ତି। କାରରେ ସମସ୍ତେ ଯାତ୍ରା କରିବା ବେଳେ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଛି। ନମ୍ବର 23 ଛତିଶଗଡ଼ରେ ମୋରମ ଖଣିକୁ ଖସିଲା ବସ୍, 12 ମୃତ, 20ରୁ ଅଧିକ ଗୁରୁତର। ଛତିଶଗଡ଼ ଦୁର୍ଗ ଜିଲ୍ଲା ଖାପରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତ ରାତିରେ ଭାରସାମ୍ୟ ହରାଇ ଏକ ବସ୍ 40 ଫୁଟ ତଳ ମୋରମ ଖଣିକୁ ଖସି ପଡ଼ିଛି। ଏଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଗୁରୁତର ହୋଇଥିବା ସୂଚନା ରହିଛି। ସୂଚନା ଅନୁସାରେ ମଙ୍ଗଳବାର ରାତି ପ୍ରାୟ 9ଟା ସମୟରେ ଶ୍ରମିକଙ୍କୁ ନେଇ ଯାଉଥିବା ଏକ ବସ୍ ଲାଲ ମୋରମ ଖଣିକୁ ଖସି ପଡ଼ିଥିଲା। ଉକ୍ତ ବସ୍ରେ ମୋଟ 30ରୁ ଅଧିକ ଯାତ୍ରୀ ଥିଲେ। ଦୁର୍ଘଟଣା ପରେ ପ୍ରଥମେ ସ୍ଥାନୀୟ ଲୋକେ ଆସି ପୋଲିସକୁ ଖବର ଦେଇଥିଲେ। ତୁରନ୍ତ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲକୁ ପଠାଇଥିଲେ। ନମ୍ବର 24 ଡିଏମ୍କେ ଉପରେ ମୋଦିଙ୍କ ପ୍ରଥମ କପିରାଇଟ୍ ଦୁର୍ନୀତି ହମଲା। ନିର୍ବାଚନ ପାଖେଇ ଆସୁଥିବା ବେଳେ ତାମିଲନାଡୁରେ କ୍ଷମତାସୀନ ଡିଏମ୍କେ ଉପରେ ନିଜର ହମଲାକୁ ଜୋରଦାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଏମ୍କେ ଗୋଟିଏ ପରିବାରର କମ୍ପାନୀ ପାଲଟିଛି। ଡିଏମ୍କେ ପାଖରେ ଦୁର୍ନୀତିର ପ୍ରଥମ କପିରାଇଟ୍ ରହିଛି। ପୁରା ପରିବାର ତାମିଲନାଡୁକୁ ଲୁଟ୍ କରି ଚାଲିଛନ୍ତି ବୋଲି ମୋଦି ଭେଲୋରରେ ଆୟୋଜିତ ରାଲିରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ତାମିଲନାଡୁକୁ ପୁରୁଣା ଚିନ୍ତାଧାରା ଓ ପୁରୁଣା ରାଜନୀତି ଭିତରେ ରଖିବାକୁ ଡିଏମ୍କେ ଚେଷ୍ଟା କରୁଛି। ପୁରା ଡିଏମ୍କେ ଗୋଟିଏ ପରିବାରର କମ୍ପାନୀ ପାଲଟି ଯାଇଛି। ଡିଏମ୍କେର ପାରିବାରିକ ରାଜନୀତି ଯୋଗୁଁ ତାମିଲନାଡୁର ଯୁବଗୋଷ୍ଠୀ ଆଗକୁ ଯିବାକୁ ସୁଯୋଗ ପାଉନାହାନ୍ତି। ନମ୍ବର 25 ନିର୍ବାଚନ ଇସ୍ତାହାର କମିଟି ଘୋଷଣା, 38 ଜଣିଆ କମିଟି ଗଠନ କଲା ବିଜେଡି। ଆସନ୍ତା 19 ତାରିଖରୁ ସାରା ଦେଶରେ 7ଟି ପର୍ଯ୍ୟାୟରେ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ମେ 13ରୁ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ମତଦାନ ଆରମ୍ଭ ହେବ। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ଇସ୍ତାହାର କମିଟି ଘୋଷଣା କଲା ବିଜେଡି। 38 ଜଣିଆ ଇସ୍ତାହାର କମିଟି ଗଠନ କରିଛି ବିଜେଡି। ଏହି କମିଟିର ଅଧ୍ୟକ୍ଷ ଭାବେ ବରିଷ୍ଠ ବିଜେଡି ନେତା ତଥା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଦାୟିତ୍ୱ ତୁଲାଇବେ। ସେହିପରି ଅମର ପଟ୍ଟନାୟକ ଆବାହକ ରହିଥିବା ବେଳେ ସସ୍ମିତ ପାତ୍ର ସହ ଆବାହକ ରହିଛନ୍ତି। 6 ଜଣ ବରିଷ୍ଠ ନେତାଙ୍କୁ ଉପାଧ୍ୟକ୍ଷ ଦାୟିତ୍ୱ ମିଳିଛି, ଯେଉଁମାନଙ୍କ ମଧ୍ୟରେ ରହିଛନ୍ତି ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ, ସୁଦାମ ମାରାଣ୍ଡି, ମଙ୍ଗଳା କିଷାନ, ପଦ୍ମନାଭ ବେହେରା, କସ୍ତୁରୀ ମହାପାତ୍ର। ଏହି କମିଟି ରାଜ୍ୟର ବିଭିନ୍ନ ଅଞ୍ଚଳ ବିଭିନ୍ନ ସେକ୍ଟର ଉପରେ ଆଲୋଚନା କରିବ। ନମ୍ବର 26 ଜଗନ୍ନାଥ ଧାମରୁ ଉଠ ଓଡ଼ିଶାର ସ୍ୱାଭିମାନ ସ୍ୱାବଲମ୍ବନ ଯାତ୍ରା ଆରମ୍ଭ। ଓଡ଼ିଶା ଓ ଓଡ଼ିଆଙ୍କ ସ୍ୱାଭିମାନ ସ୍ୱାବଲମ୍ବନର ସଂକଳ୍ପ ନେଇ ଆରମ୍ଭ ହୋଇଥିବା ଉଠ ଓଡ଼ିଶା ସଂକଳ୍ପ ଯାତ୍ରା କାଲି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ବାହାରି ଚନ୍ଦନପୁରରେ ପହଞ୍ଚିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 60 ଜଣ ଯାତ୍ରୀ ଓଡ଼ିଶାର ଖଣି ପାଣି ଆଦି ପ୍ରାକୃତିକ ସମ୍ପଦର ହରିଲୁଟକୁ ବିରୋଧ କରିବା ସହିତ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ସମ୍ବଳର ସୁରକ୍ଷା ଓ ବିକାଶ ନେଇ ଜନଜାଗରଣ ପାଇଁ ଯାତ୍ରା ଜାରି ରଖିଛନ୍ତି। ପୂର୍ବାହ୍ନରେ ଉଠ ଓଡ଼ିଆ ସଂକଳ୍ପ ଯାତ୍ରା ସିଂହଦ୍ୱାର, ମାର୍କେଟ ଛକ, ବଡ଼ଗଣ୍ଡି, 18 ନଡ଼ା, ବାଟମଙ୍ଗଳା ଦେଇ ଓଡ଼ିଆ ସ୍ୱାଭିମାନର ଆଦ୍ୟ ଉଦ୍ୟୋକ୍ତା ଜୟରାଜଗୁରୁଙ୍କ ଜନ୍ମସ୍ଥାନ ବୀର ହରେକୃଷ୍ଣପୁରରେ ପହଞ୍ଚିଥିଲା। ସେଠାରେ ଗ୍ରାମ୍ୟ କମିଟି ତରଫରୁ ସଂକଳ୍ପ ଯାତ୍ରାକୁ ସ୍ୱାଗତ କରାଯାଇଥିଲା। ନମ୍ବର 27 ଆମେରିକା ଏବଂ ଭାରତର ସମ୍ପର୍କ ନୂଆ ଶିଖର ଛୁଇଁଛି, କହିଲେ ୟୁଏସ୍ଏନ୍ଏସ୍ଏ। ଆମେରିକା ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ଜ୍ୟାକ୍ ସୁଲିଭନ କହିଛନ୍ତି ଯେ ଭାରତ ସହ ପ୍ରଯୁକ୍ତି ଏବଂ ଅନ୍ୟ କ୍ଷେତ୍ରରେ ସହଭାଗିତା ନୂଆ ଶୀର୍ଷ ଛୁଇଁଛି। ସେ ବ୍ରିକ୍ସର ବିସ୍ତାରକୁ ଆମେରିକାର ନେତୃତ୍ୱ ପାଇଁ ଝଟକାକୁ ବୋଲି ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଆମେ ନାଟୋ ପରି ସଂଗଠନର ବିସ୍ତାର ଦେଖିଛୁ ଏବଂ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଆମ ସମ୍ପର୍କ ଅଧିକ ମଜବୁତ ହୋଇଛି। ସୁଲିଭନ କହିଥିଲେ ଯେ ଏପରି କିଛି ନାହିଁ। ଭାରତ ସହ ଆମେରିକାର ସହଭାଗିତା ଲଗାତାର ମଜବୁତ ହେଉଛି। ଯଦି ଆପଣ ଦୁନିଆର ପ୍ରମୁଖ କ୍ଷେତ୍ରରେ ଆମେରିକାର ଭୂମିକା ଏବଂ ଏହାର ଆଭିମୁଖ୍ୟକୁ ଦେଖନ୍ତି, ତେବେ ଆମେ ଯେଉଁଠି ଅଛୁ ଖୁସିରେ ଅଛୁ। ନମ୍ବର 28 ରାଜସ୍ଥାନ ମୁହଁରୁ ବିଜୟ ଛଡ଼େଇ ନେଲେ ରସିଦ୍ ଓ ତେଓତିଆ। ରସିଦ୍ ଖାନଙ୍କ ଅଲରାଉଣ୍ଡ ପ୍ରଦର୍ଶନ ଓ ବିଜୟ ସୂଚକ ଚୌକା ରାଜସ୍ଥାନର ବିଜୟ ଯାତ୍ରାରେ ଲଗେଇଲା ବ୍ରେକ୍। ସୱାଇ ମାନସିଂହ ଷ୍ଟାଡିୟମରେ ଖେଳାଯାଇଥିବା ରୋମାଞ୍ଚକର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଗୁଜରାଟ ଘରୋଇ ରାଜସ୍ଥାନକୁ 3 ୱିକେଟରେ ହରାଇଛି। କ୍ରମାଗତ 4 ମ୍ୟାଚ୍ ଜିତିବା ପରେ ରାଜସ୍ଥାନ ଚଳିତ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ପରାଜୟର ସ୍ୱାଦ ଚାଖିଛି। ରାଜସ୍ଥାନ ଦ୍ୱାରା ଧାର୍ଯ୍ୟ 197 ରନ୍ର ବିଜୟ ଲକ୍ଷ୍ୟକୁ ଗୁଜରାଟ ଶୁଭମନ ଗିଲଙ୍କ 72 ରନ୍ ସହ ରସିଦ୍ ଖାନଙ୍କ ଅବିଶ୍ୱସନୀୟ 24 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଓ ରାହୁଲ ତେଓତିଆଙ୍କ ଗୁରୁତ୍ୱପୂର୍ଣ୍ଣ 22 ରନ୍ ବଳରେ ଶେଷରେ ବିଜୟ ହାସଲ କରିଛି।
नंबर 29 2027 दिनिकिया विश्वकप क्रिकेट पर भेन्यू घोषणा कला दक्षिण आफ्रिका। 2027 आईसीसी दिनिकिया विश्वकप क्रिकेट दक्षिण आफ्रिका जिम्बाब्वे और नामिबिया रे मिलित भाव आयोजन हेब। अक्टोबर यह आरंभ हेब। चूड़ांत कार्यसूची घोषणा कर जाई नथिबा बेले एबे किंतु क्यों भेन्यू गुड़िकर यह खेलाजिबो ता स्पष्ट होईछि। 14टी टीम को नहीं विश्वकप आयोजित हेब। नंबर 30 प्यारिस ओलंपिक्स ट्रैक एंड फील्ड रे स्वर्ण विजेता को विश्व एथलेटिक्स देव 42 लक्ष। प्यारिस ओलंपिक्स रे ट्रैक एवं फील्ड 48 इवेंट रे स्वर्ण पदक विजेता को विश्व एथलेटिक्स पाखापाखि 42 लक्ष टंका पुरस्कार राशि बाबद को देव। विश्व एथलेटिक्स उपरोक्त पुरस्कार राशि घोषणा करी अन्य अंतर्जातीय महासंघ को पछरे पकई देइछि। या द्वारा एथलेटिक्स को प्रोत्साहन मिलिबो बोली आशा करा जाउछि। अपर पक्षरे अंतर्जातीय ओलंपिक कमिटी और वर्ल्ड एथलेटिक्स मध्य मतभेद सृष्टि हेबा आशंका मध्य व्यक्त करा जाउछि। खूब शीघ्र रौप्य ब्रोंज पदक विजेतांक पई मध्य पुरस्कार राशि रे व्यवस्था करा जिवो बोली वर्ल्ड एथलेटिक्स पक्षरु कहजाइछि। भिडियोटी को संपूर्ण देखिथिबारु बहुत बहुत धन्यवाद।